ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ଆରମ୍ଭ ହୋଇଛି ମା ତାରାଦେବୀଙ୍କ ବାର୍ଷିକ ପୂଜା। ମେ 8 ତାରିଖରୁ ଆୟୋଜିତ ଏହି ଯାତ୍ରା ମେ 29 ଯାଏଁ ପରିଚାଳିତ ହେଉଛି। ଏଥିପାଇଁ ମା ତାରାଦେବୀ ନିଜ ମନ୍ଦିରରୁ ବାହାରି ବାପଘରକୁ ଆସିଛନ୍ତି। ଅସ୍ଥାୟୀ ମଣ୍ଡପରେ ବିରାଜିତ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଚମ୍ପା, ମନ୍ଦାର, ପଦ୍ମ, ଗୋଲାପ, ଗେଣ୍ଡୁ ଆଉ ଟଗର ଫୁଲରେ ସଜ୍ଜିତ ହୋଇଛନ୍ତି ମା। ମା ତାରାଙ୍କ ଏହି ବାର୍ଷିକ ପୂଜାରେ ସ୍ୱତନ୍ତ୍ର କୁଙ୍କୁମ ପୂଜାନୀତି ସମ୍ପାଦନ ପାଇଁ ଲାଞ୍ଜିପଲ୍ଲୀର 3 ୱାର୍ଡ଼ର 40 ସାହିର 200 ଅଧିକ ମହିଳା ସମବେତ ହୋଇଛନ୍ତି। ବିଗତ 2 ବର୍ଷ ଧରି ଆୟୋଜିତ କୁଙ୍କୁମ ପୂଜା କାର୍ଯ୍ୟକ୍ରମରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସ୍ୱାମୀ, ସନ୍ତାନ ଓ ସଂସାରର ମଙ୍ଗଳ କାମନା କରି ମହିଳାମାନେ କୁଙ୍କୁମ ପୂଜା କରୁଥିବା ବେଳେ ଭାଇଚାରା ଓ ଦୃଢ଼ ସମ୍ପର୍କ ଅବ୍ୟାହତ ରଖିବା ପାଇଁ ଲାଞ୍ଜିପଲ୍ଲୀରେ ଏଭଳି ପୂଜା ଆୟୋଜନ ହେଉଥିବା କହିଛନ୍ତି ଯାତ୍ରା ପରିଚାଳନା କମିଟିର ସଦସ୍ୟ ଆଉ ସମ୍ପାଦକ। ଆମର 8 ତାରିଖ ଯାତ୍ରା ଆରମ୍ଭ ହେଲା, 29ରେ ଶେଷ ହେବ। କୁଙ୍କୁମ ମାନେ ନାରୀର ଶ୍ରୀ, ସିନ୍ଦୁର ମାନେ ନାରୀର ଶ୍ରୀ, ଶ୍ରୀ ହେଉଛି ତାଙ୍କ ସ୍ୱୀକୃତି, ତାଙ୍କର ସ୍ୱାମୀର ପ୍ରତିଦାନ। ସେଇ କୁଙ୍କୁମ ପୂଜା କରିବା ଦ୍ୱାରା ତାଙ୍କ ସ୍ୱାମୀ, ତାଙ୍କ ସନ୍ତାନମାନେ ଯେମିତି ଉତ୍ତରୋତ୍ତର ଉନ୍ନତି ହୋଇକରି ସୁଖ ସଂସାର କରିପାରିବେ, ତେଣୁକରି କୁଙ୍କୁମ ପୂଜାର ଧାରାବାହିକ ନୀତିନିୟମ ଅନୁଯାୟୀ ଆମ ସନାତନ ଧର୍ମର ପୂର୍ବତନ କୁଙ୍କୁମ ପୂଜା ନୀତିନିୟମ ଅନୁଯାୟୀ ଏସବୁ ପ୍ରଚଳନ ଚାଲିଛି। ଲାଞ୍ଜିପଲ୍ଲୀର 40 ସାହିରୁ ଲୋକ ଆସିକି କୁଙ୍କୁମ ପୂଜା ସିଦ୍ଧାନ୍ତି ବ୍ରାହ୍ମଣ ବ୍ରହ୍ମପୁର ଆସିକି କରୁଛନ୍ତି। କମିଟି ପକ୍ଷରୁ ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ଭଲେଣ୍ଟରି ଭାଇମାନେ ଅଛନ୍ତି, ତାଙ୍କର ମାନେ ଚନ୍ଦନ ବଣ୍ଟା ହେଉଛି, ପାନପତ୍ର ବଣ୍ଟା ହେଉଛି, ଗୁଆ ବଣ୍ଟା ହେଉଛି, ଛିଛି ମାନେ ଚନ୍ଦନ ବଣ୍ଟା ହେଉଛି। ଏ ଯାତ୍ରାର ଗୋଟେ ମହତ୍ଵ ଓ ଭିନ୍ନ ପରମ୍ପରା ଗୋଟେ କୁଙ୍କୁମ ପୂଜା ରହିଛି। ଏ କୁଙ୍କୁମ ପୂଜାଟା ହେଉଛି ମାଆଙ୍କର ଗୋଟେ ଆଶୀର୍ବାଦ, ଏ ଆଶୀର୍ବାଦ ହିଁ ସମସ୍ତଙ୍କ ଶୁଭକାମନା କରୁଛି। ପୂଜା କମିଟି ପକ୍ଷରୁ ପ୍ରତ୍ୟେକ ମାନସିକଧାରୀଙ୍କୁ ପ୍ରଦାନ କରାଯାଇଛି ସିନ୍ଦୁର, ଚନ୍ଦନ, ପାନପତ୍ର ସାଙ୍ଗକୁ ଅନ୍ୟାନ୍ୟ ସାମଗ୍ରୀ। ବ୍ରତଧାରୀମାନେ ଚଟାଣରେ ବସି ସାମ୍ନାରେ ଭୋଗଥାଳିକୁ ସଜାଇଛନ୍ତି। ପିତଳ ଥାଳି ଓ ଚାଙ୍ଗୁଡ଼ିରେ ହଳଦୀ ନିର୍ମିତ ମା ଲକ୍ଷ୍ମୀଙ୍କ ପିତୁଳା ତିଆରି କରି ଫୁଲ, ଚନ୍ଦନ, ବରକୋଳି ପତ୍ର ଓ ଅରୁଆ ଚାଉଳରେ ଅର୍ଘ୍ୟ ପ୍ରଦାନ କରିଛନ୍ତି। ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣକୁ ଅନୁସୃତ କରି ନିଜ ଭୋଗକୁ ନିଜେ ନିଜେ ପୂଜା କରୁଛନ୍ତି ମହିଳା। ବର୍ଷେ ବ୍ୟବଧାନରେ ଆୟୋଜିତ ମା ତାରାଦେବୀଙ୍କ ଏହି ଯାତ୍ରାରେ ନିଷ୍ଠାର ସହିତ କୁଙ୍କୁମ ବା ସିନ୍ଦୁର ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି କହିଛନ୍ତି ମାନସିକଧାରୀ। ଯେହେତୁ 2 ଥର ମହାମାରୀରେ ଆମେ ଯାତ୍ରା କରିପାରିନଥିଲୁ, ତେଣୁ ମାଆଙ୍କର ବି ବହୁତ ମନ ଦୁଃଖ ଥିଲା। ସିଏ ମନ୍ଦିରରୁ ମନ୍ଦିରରେ ହିଁ ରହିଯାଇଥିଲେ। ସିଏ ତାଙ୍କର ଆଶୀର୍ବାଦରୁ ସେ ପୁରା ଅଞ୍ଚଳ ବା ସାରା ଓଡ଼ିଶା ବଞ୍ଚିତ ହୋଇଛନ୍ତି। ସେଇଥିରୁ ଯେଉଁ ମହାମାରୀର ଶିକାର ହୋଇଥିଲେ ମାଆ ଆମ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। କୁଙ୍କୁମ ପୂଜା ସମସ୍ତ ମାନସିକଧାରୀ ମାନେ ଯାହା କିଛି ଆମେ ଇଚ୍ଛା କରିଥାଉ ସେ ସବୁ ମାଆ ପୂରଣ କରନ୍ତି, ଏଇଟା ଗୋଟେ ବିଶ୍ୱାସ ପୁରା ଅଛି। ତେଣୁ ପ୍ରତ୍ୟେକ ଯେଉଁ ବର୍ଷକୁ ଥରେ ବର୍ଷେ ଛାଡ଼ିକି ଯେଉଁ ମାଆଙ୍କର ପୂଜା ହୁଏ ସେତେବେଳେ କୁଙ୍କୁମ ପୂଜା ହୁଏ। ଲାଞ୍ଜିପଲ୍ଲୀର ତାରାଦେବୀଙ୍କ ଯାତ୍ରା ଏକ ଆଞ୍ଚଳିକ ଯାତ୍ରା ହେଲେ ହିଁ ମାତୃ ଉପାସନାର ଏକ ନିଆରା ନିଦର୍ଶନ ସୃଷ୍ଟି କରି ଉତ୍କଳୀୟ ସଂସ୍କୃତିର ଗରିମାକୁ ତୋଳି ଧରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ସତ୍ୟଙ୍କ ସହିତ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।